ଅବସ୍ଥାରେ ଓଡ଼ିଶାରେ ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଉଛି ସେଇଟା ବିଶେଷ ଭାବରେ ସନ୍ତୋଷଜନକ ନୁହେଁ ବୋଲିକି ମୋର ଧାରଣା, ତା ସହିତ ଦର୍ଶକମାନଙ୍କର ମଧ୍ୟ ଧାରଣା। ଦର୍ଶକମାନେ ମଧ୍ୟ ଖୁସ୍ ନୁହନ୍ତି। ମୋତେ ପଚାରିଲେ କେତେଜଣ ସାମ୍ବାଦିକ ୟାର କାରଣ କ'ଣ, ମୁଁ ସେମାନଙ୍କୁ କହିଲି ମୋ ହିସାବରେ ମୁଁ ଯାହା ବୁଝେ ସେଇଟା ହେଉଛି ଯେ ପ୍ରଡ୍ୟୁସର ଜଣେ ଯେତେବେଳେ ଗୋଟେ ଚଳଚ୍ଚିତ୍ର କରୁ ସେ କିଛିଟା ଚଳଚ୍ଚିତ୍ରକୁ ଭଲ ପାଇବା କଥା, ତା'ମାନେ ଚଳଚ୍ଚିତ୍ର କଳାକୁ ଭଲ ପାଇବା କଥା, ତା'ର ଅର୍ଥ ହେଲା ଯେ ସେ କଳାପ୍ରେମୀ ହେବା କଥା। କିନ୍ତୁ ଆଜିକାଲି ଯେଉଁ ପ୍ରଡ୍ୟୁସର ଗୁଡ଼ାକ ଅଛନ୍ତି ସେମାନେ କଳାପ୍ରେମୀ ନୁହନ୍ତି, ସେମାନେ ବିଶେଷତଃ ବ୍ୟବସାୟୀ। ଅଥ ବ୍ୟବସାୟ ଆଙ୍ଗେଲରେ ଚଳଚ୍ଚିତ୍ରଟେ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଟିକେ ଯାହାଫଳରେ କି ଟିକେ ଅସୁବିଧା ହେଉଛି। ଆଉ ସେମାନେ ଚାହାନ୍ତି ଯେ ତେଲୁଗୁ, ତାମିଲ, କାନାଡ଼ା ଇତ୍ୟାଦିର ସୁପର ହିଟ୍ କିଛିବା ଫିଲ୍ମର କପିରାଇଟ୍ ନେଇକରି ଗୋଟେ ଫିଲ୍ମ କରୁଛନ୍ତି। ଏଥିପାଇଁ ଯେ ଯେଉଁଟା ସିଲଭର ଜୁବଲି ହେଇଛି ତାକୁ ଓଡ଼ିଆରେ କରିଦେଲେ ମଧ୍ୟ ସିଲଭର ଜୁବଲି ହେବ, ଏଇ ଆଶା ତାଙ୍କର। ମୋତେ ବ୍ୟବସାୟଟା ଗୋଟେ ଅଲଗା ଜିନିଷ, ଆମେ ଯେତେବେଳେ ଓଡ଼ିଆରେ ଓଡ଼ିଶା ଭାଷାରେ ଗୋଟେ ଚଳଚ୍ଚିତ୍ର କରୁଛେ, ଆମର ଓଡ଼ିଶାର ମାଟିର ଗନ୍ଧ ସେଠି ରହିବାର କଥା, ଆମର ଜୀବନଶୈଳୀ ରହିବା କଥା, ଆମର କଳା ସଂସ୍କୃତି ସବୁକିଛି ସେଠି ରହିବା କଥା, ଆମର ପୋଷାକ ପତ୍ର ଇତ୍ୟାଦି ସବୁ ରହିବା କଥା। ନ ରହିଲେ ଆମେ ଓଡ଼ିଆ ଫିଲ୍ମ କହିବା କେମିତି, କେବଳ ଭାଷା ପାଇଁ କେବଳ ଗୋଟେ ଓଡ଼ିଆ ଫିଲ୍ମ କହିବା କି, ଏଇ ପ୍ରଶ୍ନଟା ମୋର ମନରେ ସବୁବେଳେ ଜାତ ହୁଏ ଏବଂ ଅନେକ ଥର ଏଇ କଥା ମୁଁ କହୁଛି। ଅତଃ ଆମର ଓଡ଼ିଆ ସାହିତ୍ୟ ଏତେ ଉଚ୍ଚରେ ଅଛି, ଏତେ ରିଚ୍, ସେଥିରେ ଯଦି ଆମେ ଗଳ୍ପ ଖୋଜିବା ହଜାର ହଜାର ଗଳ୍ପ ମିଳିବ ଏବଂ ସେ ସବୁ ଗଳ୍ପ ଗୁଡ଼ାକର ଗୋଟେ ମୂଲ୍ୟ ରହିଛି, ସେ ତାରି ଉପରେ ଯଦି ଓଡ଼ିଆ ଫିଲ୍ମ କରାଯାଏ ତାହେଲେ ଓଡ଼ିଶାବାସୀ ନିଶ୍ଚୟ ଭଲ ପାଇବେ, ଦେଖିବାକୁ ଯିବେ। ଆଉ ଆମର ନିଜତ୍ୱ ବୋଲି ଗୋଟେ ଆମେ ଚଳଚ୍ଚିତ୍ର ଜଗତରେ ମଧ୍ୟ ମାନେ ସୃଷ୍ଟି କରିପାରିବା, ଏଇନା ଆମ ନିଜତ୍ୱ ନାହିଁ। ଧରନ୍ତୁ ମୁଁ କହୁଛି ଗୋଟେ ଓଡ଼ିଆ ଫିଲ୍ମ ଏ ବର୍ଷ ରିଲିଜ୍ ହେଲା, ସେ ଫିଲ୍ମ ତାକୁ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ବାହାରର ଲୋକ, ସେ ମାନେ ମହାରାଷ୍ଟ୍ରର ହୁଅନ୍ତୁ କିମ୍ବା ଅନ୍ୟ ଗୁଜୁରାଟର ଲୋକ ହୁଅନ୍ତୁ ବା ଦିଲ୍ଲୀର ଲୋକ ହୁଅନ୍ତୁ, ଦେଖିବା ପାଇଁ ଚାହୁଁଛନ୍ତି ଗୋଟେ ଓଡ଼ିଆ ଫିଲ୍ମ। ଦେଖି ସାରିଲା ପରେ ଓଡ଼ିଶା ବିଷୟରେ କ'ଣ ତାଙ୍କର ଧାରଣା ହେବ, ଓଡ଼ିଶାକୁ କ'ଣ ଚିହ୍ନି ପାରିବେ, ଓଡ଼ିଶାର ପୋଷାକ ପତ୍ର, ଖାଦ୍ୟ, ଜୀବନଶୈଳୀ ବିଷୟରେ କ'ଣ ଜାଣିପାରିବେ, ଆଦୌ ନୁହେଁ। ସେଥିପାଇଁ ବଡ଼ ଦୁଃଖ ଲାଗୁଛି। ଆଉ ଗୋଟେ କଥା ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଡାଇରେକ୍ଟର୍ସ ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସବୁ ଅଛି। ଅଥଚ ଯିଏ ମେନ୍ ପ୍ରଡ୍ୟୁସର୍ ସିଏ ନାହାନ୍ତି। ଯଦି ଆମେ ଭଲ ପ୍ରଡ୍ୟୁସର୍ଟି ପାଇବା ଯାହା ରୁଚି ଅଛି ତାହେଲେ ଆମେ ଭଲ ଓଡ଼ିଆ ଫିଲ୍ମଟେ ମଧ୍ୟ ତିଆରି କରିପାରିବା। ଆଜ୍ଞା, ପରିବର୍ତ୍ତନ ଆଣିବା ପାଇଁ ଫାର୍ଷ୍ଟ ପ୍ରଥମ ଷ୍ଟେପ୍ କ'ଣ ହେବ? ପରିବର୍ତ୍ତନ ଆଣିବାରେ ପ୍ରତ୍ୟେକ ଦିଗରେ ପରିବର୍ତ୍ତନ ଆଣିବା ପାଇଁ କିଛି ନା କିଛି କଷ୍ଟ ସହ୍ୟ କରିବାକୁ ହିଁ ପଡ଼ିବ। ଏଇ ଯେଉଁ ପରିବର୍ତ୍ତନ ଶବ୍ଦଟା ତୁମେ କହୁଛ ଖୁବ୍ ସୁନ୍ଦର ଶବ୍ଦଟିଏ, ଆମେ ଚାହୁଁ ଯେ ଆମର ଜୀବନରେ କେମିତି ପରିବର୍ତ୍ତନ ଆସୁ। ଆଜି ଭାରତ ସରକାର ବି ଚେଷ୍ଟା କରୁଛନ୍ତି ଯେ କେମିତିକି ସ୍ୱଚ୍ଛ ଭାରତ ହଉ, କେମିତି ଶିକ୍ଷାର ପ୍ରସାର ହଉ, ବେଟି ବଚାଓ ବେଟି ପଢ଼ାଓ, ଏଇଟା ହେଉଛି ସବୁ ପରିବର୍ତ୍ତନର ଚିନ୍ତାଧାରା। ଏବଂ ଏଇ ଚିନ୍ତାଧାରାଟାକୁ ସାବ୍ୟସ୍ତ କରିବା ପାଇଁ ହେଲେ କିଛିଟା କଷ୍ଟ ଉଠାଇବାକୁ ପଡ଼ିବ, ଓଭର ନାଇଟ୍ କିଛି ହେଇପାରିବନି। ଅତେ ପ୍ରଥମ ଯେଉଁଟା ପଚାରୁଛ ମୋତେ, ଡାଇରେକ୍ଟର ହି ଇଜ୍ ଦ କ୍ୟାପ୍ଟେନ୍ ଅଫ୍ ଦ ସିପ୍, ତାକୁ ରେଡ଼ି ହେବାକୁ ପଡ଼ିବ। ମୁଁ ଯଦି ଫିଲ୍ମ କରିବି ଗୋଟେ ଭଲ ଧରଣର ଫିଲ୍ମ କରିବି, ଭଲ ରୁଚିପୂର୍ଣ୍ଣ ଫିଲ୍ମଟେ କରିବି, ଏଣ୍ଟରଟେନମେଣ୍ଟ ଭରା ଫିଲ୍ମଟେ କରିବି, ତାକୁ ମେଣ୍ଟାଲି ସେ ପ୍ରିପେୟାର୍ ହେବା କଥା ଏବଂ ତାର ରୁଚି ଅନୁସାରେ ସେ ଫିଲ୍ମଟେ କରିବା କଥା। କିନ୍ତୁ ଯଦି ପ୍ରଡ୍ୟୁସର ତାକୁ ବାଧ୍ୟ କରୁଛି ଆଇ ୱାଣ୍ଟ ଦିସ୍ ଷ୍ଟୋରୀ, ଏଇ ଷ୍ଟୋରୀ ଉପରେ କର, ଆଉ ଏଇ ଷ୍ଟୋରୀଟାକୁ କପି କର, ଆଉ ତୁମେ ସିଡ଼ିଟା ନିଅ ଦେଖ, ଏଇ ଅନୁସାରେ ସବୁ ସେଟ୍ କର, ଆଉ ଡାଇରେକ୍ଟର ସେ କଥା ଯଦି ମାନିକରି କରୁଛି, ବାଧ୍ୟ ବାଧ୍ୟକତାରେ କରୁଛି, ପେଟ ପାଇଁ କରୁଛି, ଏଇ ପେଟ ପାଇଁ ଛାଡ଼ିବାକୁ ପଡ଼ିବ, କିଛିଟା ସଂଘର୍ଷ କରିବାକୁ ହିଁ ପଡ଼ିବ, ତାହେଲେ ଆମର ଚଳଚ୍ଚିତ୍ର ନିର୍ମାଣର ପରିବେଶଟାକୁ ଆମେ ପରିବର୍ତ୍ତନ କରିପାରିବା।